ଆପଣ ଯଦି ଘର ଚଳେଇବାର ଅଛି ତାହେଲେ ମଜୁରୀ ନାଗ 500 ଟଙ୍କାରେ ଘର ଚଳିଯିବ। ଯଦି ପଇସା କମେଇବାର ଅଛି ତାହେଲେ ଚାକିରି କର, ପଇସା କମେଇବ, ଘର ଚଳିବ। ଯଦି ଜୀବନରେ ବଡ଼ ଲୋକ ହେବାର ଅଛି ତାହେଲେ ଛୋଟ ହେଉ କି ବଡ଼ ହେଉ ବ୍ୟବସାୟୀ କର, କେବେ ପେଟ ଉପାସ ରହିବନି। ଆପଣ ଯଦି ବେପାର କରିବା ଚାହୁଁଛନ୍ତି, ଆଜିକାଲି ଦୁନିଆରେ ସମସ୍ତେ ଚାହୁଁଛନ୍ତି ଆମେ ଦାଦନ ଖଟିଯିବୁ ପଛେ ବେପାର କରିବୁ, ଆଳୁ ପିଆଜ ବେପାର କରିବୁ, ସେ ଦହିବରା ବେପାର କରିବୁ, ସେ ବେପାରରେ ହିଁ ପଇସା ଲାଭ ଅଛି ଆଜ୍ଞା। ଆପଣ ଯେକୌଣସି ସ୍ଥାନରୁ ଯଦି ବେପାର କରିବା ଚାହିଁବେ ଆମକୁ ଯୋଗାଯୋଗ କର, ଆମେ ହୋଲସେଲର ଡିଲର, ଆପଣ ଯେତେ ଚାହିଁବେ ଆମେ ଦେଇପାରିବୁ। ମୁଁ ସାଗର ପଟାଡ଼। ଆପଣ ଯଦି ବେପାର କରି ଚାହିଁବେ ଛତ୍ରବଜାର ମୋତେ ଯୋଗାଯୋଗ କରନ୍ତୁ, ମୁଁ ହୋଲସେଲରୁ ଆହୁରି କମ୍ରେ ବି ଆପଣଙ୍କୁ ଦେଇପାରିବି। ଆପଣ ଯୋଗାଯୋଗ ମୋ ସାଙ୍ଗେ କରନ୍ତୁ। ଆପଣଙ୍କର ଯେକୌଣସି ସ୍ଥାନରେ ଆପଣ ଫୋନ୍ କରିବେ, ଆପଣଙ୍କ ନମ୍ବର 9597901402। ଆପଣ এই ভিডিও লিঙ্করে ଆପଣ ତଳେ ପାଇଯିବେ। ଆପଣ ଯେଉଁ ଟାଇମ୍ରେ ଆପଣ ଫୋନ୍ କରିବେ ସେଇ ଟାଇମ୍ରେ ଆପଣଙ୍କୁ ଜିନିଷ ଦେଇ ଆପଣ ମଧ୍ୟ ଏଇ ବ୍ୟବହାର କରି ଦୁଇ ପଇସା ଭଲ କମେଇ ପାରିବେ। ଘରେ ରହିକରି ଆପଣ ଏଇ ବେପାର କରି ଆପଣ ଭଲ ଦୁଇ ପଇସା କମେଇ ପାରିବେ। ଆପଣ ଯଦି ଚାହିଁବେ ଓଡ଼ିଶାରେ ଯେକୌଣସି ସ୍ଥାନରୁ ଚାହିଁବେ ହୋଲସେଲ ରେଟ୍ରେ ଆମେ ଦେଇପାରିବୁ। ଆପଣ ଯଦି ଆମ ନମ୍ବରରେ ଯୋଗାଯୋଗ କରିବେ ଆପଣଙ୍କ ପାଖକୁ ଆମେ ପହଞ୍ଚାଇ ଦେବୁ। ଆପଣ ଅନଲାଇନ୍ ପେମେଣ୍ଟ କରନ୍ତୁ, କ୍ୟାସ୍ ଦିଅନ୍ତୁ, ନହେଲେ ଅନଲାଇନ୍ ପେମେଣ୍ଟ କରନ୍ତୁ। ଛତ୍ରବଜାର ଆପଣ ଯଦି ଆସିବେ, ଛତ୍ରବଜାରରେ ମୋ ନାଁ ସାଗର ପଟାଟ ଆନିଅନ୍ କହିଲେ ଆପଣ ଜାଣିପାରିବେ, ସମସ୍ତେ ଜାଣିପାରିବେ। ଆପଣ ଆସିଲେ ଏଇ ଜିନିଷ ପାଇପାରିବେ। ଆପଣମାନେ ଦେଖୁଥିବେ ଆଜିର ସମୟରେ ଯେଉଁଭଳି ଭାବରେ ପରିବା ଦର ବଢ଼ିଗଲାଣି, କଳା ବେଜାରୀ ମଧ୍ୟ ସେହି ଧରଣର ଚାଲିଛି। କିନ୍ତୁ ଛତ୍ରବଜାର କଟକରେ ଏମିତି ଗୋଟିଏ ଦୋକାନ ଅଛି ଯେଉଁ ଦୋକାନରେ ଯେତେ ଯାହା ରେଟ୍ ହେଇଯାଉ କିନ୍ତୁ ଲୋକଙ୍କୁ ସହିଲା ଭଳିଆ ଜିନିଷ ସବୁ ଦେଇଥାଏ। ଆପଣମାନଙ୍କର ବାହାଘର ହେଉ, ବିବାହ, ଭୋଜି, ବ୍ରତଘର, ଯେଉଁଥିପାଇଁ ଆପଣମାନେ ଯଦି ପରିବା ନେବା ପାଇଁ ଚାହିଁବେ ସ୍ପେଶିଆଲି ଛତ୍ରବଜାରକୁ ତ ନିହାତି ଆସୁଥିବେ। ଆଉ ଛତ୍ରବଜାରରେ ଏମିତି ଗୋଟେ ଦୋକାନ ଅଛି ଯେଉଁ ଦୋକାନରେ ସବୁଠାରୁ କମ୍ ରେଟ୍ରେ କମ୍ ବଜେଟ୍ ଭିତରେ ଆପଣମାନଙ୍କୁ ଆଳୁ ପିଆଜ ଠାରୁ ଆରମ୍ଭ କରି ଅଦା ରସୁଣ ଠାରୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଆପଣମାନଙ୍କୁ ସହଜରେ ସୁଲଭ ମୂଲ୍ୟରେ ଯୋଗାଇ ଦେଇଥାନ୍ତି। ତେବେ ଡେରି କରିବାନି, ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ପଚାରି ବୁଝିବା। ଏଇଠି ପରା ସେ ଭାଇନା ଅଛନ୍ତି, ସିଧା ଦେଖାଅ ତାଙ୍କ ପାଖକୁ ଯିବା। ଆଚ୍ଛା ଭାଇ, କେମିତି ଅଛ? ଆଜ୍ଞା ନମସ୍କାର। ଆଉ କ'ଣ କହିବେ, ଆପଣ କ'ଣ ଓଡ଼ିଶାରେ ସବୁଠୁ ଶସ୍ତାରେ ଦେଉଛନ୍ତି ବୋଲି ଶୁଣିବାକୁ ମିଳୁଛି? ଓଡ଼ିଶାରେ ନାହିଁ ଆଜ୍ଞା, ଆମର ତ ଛତ୍ରବଜାରରେ ବିକ୍ରି କରୁଛୁ ଆମେ ଆଜ୍ଞା। ଆମେ ଚାହୁଁଛୁ କିନ୍ତୁ ସବୁବେଳେ ପାଇଁ ଲୋକଙ୍କର ଭଲ ଜିନିଷ ପାଆନ୍ତୁ, ଭଲ ଜିନିଷ ପାଆନ୍ତୁ, ଯେମିତି ଗାଳି ଘରେ ନ ପଡ଼ୁ। ଆପଣ ଯେମିତି ଘରେ କହିବେନି ଯେ ଆଳୁ ଆଣିଲ, ପିଆଜ ଆଣିଲ, କ'ଣ ଦେଖାହେଲାନି, ଦୋକାନୀ ଯାହା ଦେଲା ସେୟା ନେଇ ଆଇଲ, ସେଇ ଗାଳିଟା ଯେମିତି ଲୋକ ଘରେ ଯଦି ନ ଶୁଣିବା ପାଇବେ। ଆପଣ ଯେକୌଣସି ଜିନିଷ ନେବେ କିନ୍ତୁ ଭଲ ଜିନିଷ ହିଁ ନେବେ। ରେଟ୍ ଆପଣ ଯେଉଁ ରେଟ୍ ଗୋଦାମରେ ଯେଉଁ ରେଟ୍ ଆମେ ବି ହୋଲସେଲିଂ କରୁଛୁ, ରିଟେଲିଂ କରୁଛୁ। ହୋଲସେଲିଂରେ ଯେଉଁ ଜିନିଷ ଆପଣ ନେବେ, ପିଆଜ ନିଅନ୍ତୁ, ଆଳୁ ନିଅନ୍ତୁ, ଅଦା ନିଅନ୍ତୁ, ରସୁଣ ନିଅନ୍ତୁ, ଆପଣଙ୍କୁ ଭଲ ଜିନିଷ ମିଳିବ, ରେଟ୍ ବି କମ୍ରେ ମିଳିବ। ମାର୍କେଟ ପ୍ରାଇସ୍ଠାରୁ କମ୍ ମିଳିବ, ମାର୍କେଟରେ ଯାହା ରେଟ୍ ମିଳିବ କିନ୍ତୁ ଜିନିଷ ଆପଣଙ୍କୁ ଗ୍ୟାରେଣ୍ଟି ଦିଆହେବ। ଆପଣଙ୍କ ଜିନିଷ ଭଲ ପଡ଼ିବ। ଜିନିଷ ଯେମିତି ଆପଣଙ୍କୁ 3 କିଲୋ ଆଳୁ ଦେଇଦେବୁ, 3 କିଲୋ ଆଳୁ ଭିତରେ ଯଦି 2ଟା ଖରାପ ଆଳୁ ଦେଇଦେବୁ, ଆପଣ ଲାଭ କ'ଣ ପାଇବେ? 3 କିଲୋ ଆଳୁ ଆପଣଙ୍କୁ ଦେବୁ, 3 କିଲୋ 2ଟା ଆଳୁ ଖରାପ ଦେବୁ କି 2ଟା ପିଆଜ ଖରାପ ଦେବୁ, ଆପଣ ଲାଭ କ'ଣ ପାଇବେ? ରାହୁଲ, ମୁଁ ନେଇଥିଲି ସାଗର ଭାଇଙ୍କ କତରୁ ଆଳୁ ପିଆଜ ବହୁତ ଶସ୍ତାରେ ମୁଁ ପାଇଥିଲି। ଅଲଗା ଦୋକାନଠୁ ବି ଦେଖିଥିଲି, ବାହାଘରିଆ ପାଇଁ ନେଇଥିଲି, ବହୁତ ଶସ୍ତାରେ ପାଇଥିଲି। 10 ଟଙ୍କା 20 ଟଙ୍କା ଏମିତି କମ୍ ରେଟ୍ରେ ରହୁଛି, ହୋଲସେଲ୍ ରେଟ୍ରେ ରହୁଛି। ଜିନିଷ ବି ବହୁତ ଭଲ ପଡ଼ୁଛି, ଆମକୁ ଜିନିଷ ବି ବହୁତ ଭଲ ଲାଗିଲା। ଠକାମିର କିଛି ଜିନିଷ ନାହିଁ, ଆମେ ବଜାର ବୁଲିଥିଲୁ, ମାର୍କେଟିଂ କରିଥିଲୁ, ତାପରେ ଆସିକି ନେଇଥିଲୁ। କମ୍ ରେଟ୍ରେ ପାଇଲୁ, ଗୋଟାଏ ରେଟ୍ କହିଲେ, ଫାଇନାଲ୍ ରେଟ୍ କହିଲେ, ସେଇ ରେଟ୍ରେ ବଜାରରେ ଆମକୁ ପାଇଲୁ ନାହିଁ। 10-5 ଟଙ୍କା ସମସ୍ତେ ଉଞ୍ଚା କହିଲେ, ଭଲ ଜିନିଷ ଭାଇ ପାଇଲୁ। ଛତ୍ରବଜାର ଭାଇ ଅର୍ବାନ ହାଟ ସାଗର ଭାଇ ପୁରା ଦେଉଛନ୍ତି କମ୍ ରେଟ୍ରେ, ଭଲ ଜିନିଷ ଦେଉଛନ୍ତି। ସବୁବେଳେ ଦୋକାନ ବି ଖୋଲା, ଓଡ଼ିଶାରେ ଆଙ୍କର ଭଳିଆ ଜିନିଷ ଭାଇ କେଉଁଠି ନାହିଁ, ଭଲ ଜିନିଷ ପୁରା। ଯେଉଁ ହୋଟେଲ ବ୍ୟବସାୟୀ ମାନେ ଆପଣ ଦେଖୁଛନ୍ତି, ଆପଣ ଆମ ଯେକୌଣସି ଜାଗାରେ ଆପଣ ନ ହୁଅନ୍ତି ଆମ ପାଖରେ ନିଅ, ତାଙ୍କଠାରୁ ବି ଆମେ ଶସ୍ତାରେ ଦେବୁ, ସାମର୍ଥ୍ୟ ଆମେ ରଖିଛୁ। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ସାଗର ପଟାଟ ଛତ୍ରବଜାରରୁ ଆପଣ ଥରେ ନିଅନ୍ତୁ, ଆପଣ ଜାଣିବେ।